କ୍ରିକେଟରେ ତାଙ୍କର ଏଇ ରେକର୍ଡଟି ରହିଛି। ସେକେଣ୍ଡରେ ଆମର ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀ, ଯିଏକି ଜଣେ ଅଫ୍ ସ୍ପିନରଙ୍କ ବଲ୍ରେ 6ଟି ବଲ୍ରେ 6ଟି ଛକା ମାରିଥିଲେ। ତାଙ୍କ ନାଁରେ ମଧ୍ୟ ଏହି ରେକର୍ଡଟି ରହିଛି। ଏହା 1983 ମସିହାରେ। ଏହାପରେ ଆସିଛନ୍ତି ସାଉଥ ଆଫ୍ରିକାର ଲିଟଲର ବ୍ୟାଟ୍ସମ୍ୟାନ୍ ହ୍ୟାଟସେଲା ଗିବ୍ସ। ସେ ମଧ୍ୟ ଏହି ରେକର୍ଡରେ ସାମିଲ ଅଛନ୍ତି। 2007 ODI ୱାର୍ଲଡ କପ୍ରେ ସେ 6ଟି ବଲ୍ରେ 6ଟି ଛକା ମାରିଥିଲେ ଆଇର୍ଲାଣ୍ଡ ବିପକ୍ଷରେ। ୟୁବରାଜ ସିଂ, ଏହାପରେ ଆସିଛନ୍ତି ୟୁବରାଜ ସିଂ, ଭାରତର ଜବରଦସ୍ତ ଅଲରାଉଣ୍ଡର ୟୁବରାଜ ସିଂ, ଯିଏକି 2007 ମସିହାର ଷ୍ଟୁଆର୍ଟଙ୍କ 6ଟି ବଲ୍ରେ 6ଟି ଛକା ମାରିଥିଲେ T20 ୱାର୍ଲଡ କପ୍ ମଧ୍ୟରେ। ଏହାପରେ ଆସିଛନ୍ତି ଇଂଲଣ୍ଡର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଆଲେକ୍ସ ବୋଲ୍ସ, ଯିଏକି ଏକ ଅଣ-ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ 6ଟି ବଲ୍ରେ 6ଟି ଛକା ମଧ୍ୟ ମାରିଛନ୍ତି, ଯାହା ଆନ୍ତର୍ଜାତିକ କ୍ରିକେଟରେ ଗଣା ହେଇନାହିଁ। ତ ଏହା ମଧ୍ୟ ତାଙ୍କର ଗୋଟିଏ ରେକର୍ଡ ରହିଛି। ତାପରେ ଆସିଛନ୍ତି ଫାର୍ଜୁଦ୍ଦୁଲ୍ଲା ଜାଜାଇ, ଯିଏକି ଆଫଗାନିସ୍ତାନର ଏକ ଲିଗ୍ରେ APLରେ ନିଜର ଜବରଦସ୍ତ ପରଫର୍ମାନ୍ସ ବଳରେ 6ଟି ବଲ୍ରେ 6ଟି ଛକା ମାରିଛନ୍ତି। ତାଙ୍କ ମଧ୍ୟରୁ ଯୁବରାଜ ସିଂ ପେସ୍ ବଲ୍ରେ ମାରିଥିବାରୁ ଏମାନେ ସ୍ପିନର ବଲ୍ରେ ମାରିଛନ୍ତି। ଏହାପରେ ଆସିଛନ୍ତି ଲି କଟର, ନ୍ୟୁଜିଲାଣ୍ଡର କୁଖ୍ୟାତ ବ୍ୟାଟ୍ସମ୍ୟାନ୍ ଲି କଟର ମଧ୍ୟ 6ଟି ବଲ୍ରେ 6ଟି ଛକା ମାରିବାର ଗୌରବ ହାସଲ କରିଛନ୍ତି, ଯାହାକି ତାଙ୍କ କ୍ୟାରିୟରର ଏକ ବଡ଼ ରେକର୍ଡ ବୋଲି କୁହାଯାଇପାରିବ।